ଭାରତୀୟ କ୍ରିକେଟର ମହମ୍ମଦ ସ୍ୱାମି ଏବଂ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ବାହାଘର ଗୁଜବ କିଛି ଦିନ ଧରି ଚାଲିଛି। ଏବେ ମହମ୍ମଦ ସ୍ୱାମି ଏହି ଗୁଜବକୁ ଖଣ୍ଡନ କରିଛନ୍ତି। ସୋସିଆଲ ମିଡିଆରେ ବିବାହ ପୋଷାକରେ ଦୁହିଁଙ୍କ ଫଟୋ ସାମ୍ନାକୁ ଆସିବା ପରେ ଏହି ଗୁଜବ ଆରମ୍ଭ ହୋଇଥିଲା। ସାନିଆଙ୍କ ବାପା ଏହି ଖବରକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏପରି ଭ୍ରମ ତିଆରି କରୁଥିବା ବ୍ୟକ୍ତିଙ୍କୁ କଡ଼ା ନିନ୍ଦା କରିଛନ୍ତି ସ୍ୱାମି। ସାନିଆ ମିର୍ଜାଙ୍କ ସହ ତାଙ୍କ ବିବାହର ଗୁଜବ ବିଷୟରେ ମହମ୍ମଦ ସ୍ୱାମି କହିଛନ୍ତି, ଲୋକମାନେ ପ୍ରାୟତଃ କାହାର ମଜାକ ଉଡ଼ାଇବାକୁ ଭଲ ପାଆନ୍ତି, ହେଲେ ଏହା କାହାର ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ବିଷୟ ଅଟେ। ଯେଉଁମାନଙ୍କ ପେଜ୍ ଭେରିଫାଏଡ୍ ନୁହେଁ ସେମାନେ ଏପରି କାର୍ଯ୍ୟ କରନ୍ତି। ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ଦମ୍ ଅଛି ତେବେ ଭେରିଫାଏଡ୍ ପେଜ୍ରୁ ଏପରି ପୋଷ୍ଟ ସେୟାର କରି ଦେଖାନ୍ତୁ। ମହମ୍ମଦ ସ୍ୱାମି ଆହୁରି କହିଛନ୍ତି, ଲୋକଙ୍କ ଗୋଡ଼ ଟାଣି ମଜା ନେଉଥିବା ଲୋକଙ୍କୁ ମୁଁ କହୁଛି, ନିଜ ପରିବାରର ସାହାରା ସାଜି ଚାରି ଜଣଙ୍କ ଭବିଷ୍ୟତ ଉଜ୍ଜଳ କରି ଦେଖାନ୍ତୁ, ଅନ୍ୟ କାହାକୁ ସାହାଯ୍ୟ କରି ଦେଖାନ୍ତୁ, ତେବେ ମୁଁ ସହମତ ହେବି ଯେ ଆପଣ ଜଣେ ଭଲ ମଣିଷ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।